ପୁଣି ଦୁଇ ୱେବ୍ ଚ୍ୟାନେଲ ସାମ୍ବାଦିକ ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଦୁଇ ୱେବ୍ ଚ୍ୟାନେଲ ସାମ୍ବାଦିକ ଗିରଫ। ଗଣମାଧ୍ୟମ ନାଁରେ ମୃତକଙ୍କ ପରିବାର ଲୋକଙ୍କୁ ଧମକ ଦେଉଥିବା ଅଭିଯୋଗ। ଋଣ ଦେଇଥିବା ଲୋକଙ୍କ ଠାରୁ ଟଙ୍କା ନେଇ ଧାରକର୍ତ୍ତାଙ୍କୁ ଦେଉଥିଲେ ଧମକ। ଇଏ ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଆମେ ଆପଣମାନଙ୍କୁ ଆଉ ଥରେ କହି ରଖିବାକୁ ଚାହୁଁଛୁ ଯେ ଋଣ ଦେଇଥିବା ଲୋକଙ୍କ ଠାରୁ ଟଙ୍କା ନେଇ ଦେଉଥିଲେ ଧମକ, ଧାରକର୍ତ୍ତାଙ୍କୁ ଦେଉଥିଲେ ଧମକ ଏବଂ ଟଙ୍କା ନଦେଲେ ଖବର କରିବାକୁ ଧମକ ଦେଉଥିଲେ ବା ଖବର ପ୍ରସାରଣ କରିଦେବେ, ଇଏ ଧମକ ଦେଉଥିଲେ। ଏବଂ ଧମକ ଦେବା ପରେ ମହିଳା ଜଣକ ଯିଏ ରହିଥିଲେ, ଯେଉଁ ମହିଳାଙ୍କୁ ଧମକ ଦିଆଯାଉଥିଲା, ସେ ମହିଳା ଜଣକ ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଥିଲେ ଏବଂ ମହିଳାଙ୍କର ଅଭିଯୋଗ ଆଧାରରେ ମଞ୍ଚେଶ୍ୱର ଥାନା ପୋଲିସ ବର୍ତ୍ତମାନ ଦୁଇ ୱେବ୍ ଚ୍ୟାନେଲର ସାମ୍ବାଦିକଙ୍କୁ ଗିରଫ କରିଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ମଞ୍ଚେଶ୍ୱର ଥାନାରେ ଗୋଟେ ଅଭିଯୋଗ ହେଇଥିଲା, ଜଣଙ୍କ ଘରକୁ ଯାଇକି ମହିଳାଙ୍କୁ ପଇସା ମାଗିବା ଏବଂ ତାଙ୍କ ସହିତ ଅସଦାଚରଣ କରିବାର ଅଭିଯୋଗ ହେଇଥିଲା। ତାର ତଦନ୍ତ ସମୟରେ ମଞ୍ଚେଶ୍ୱର ଥାନାରେ ନିଜକୁ ଜନୈକ ସାମ୍ବାଦିକ କହୁଥିବା ବ୍ୟକ୍ତି ମଧ୍ୟ ଗିରଫ ହୋଇଛନ୍ତି। ଏଥିରେ ମୁଁ କହି ରଖେ ଯେ ସାମ୍ବାଦିକତାର ପରିଚୟ ଦେଇ ଯଦି ଏଇଭଳି ଅପରାଧିକ କାର୍ଯ୍ୟକଳାପରେ କେହି ଲିପ୍ତ ରୁହେ, ତାହେଲେ ପୋଲିସ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏହା ସାମ୍ବାଦିକ ବୃତ୍ତି ପ୍ରତି କଳଙ୍କ ଏବଂ ସମାଜ ପ୍ରତି ମଧ୍ୟ ବିପଦ। Bureau report, Times world Odisha.